ଶୀର୍ଷ ଗାଁରେ ଆନ୍ଧ୍ରର ରାସ୍ତା ବିବାଦୀୟ କୋଟିଆରେ ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର ସରକାର। ଫାଟୁ ସିନେରୀରୁ କୋଡମ ଗାଁକୁ ହେଉଛି ରାସ୍ତା। ଇଏ ହେଉଛି ଆନ୍ଧ୍ର ଓଡ଼ିଶା ଶେଷ ସୀମାରେଖା, ଯେଉଁଟାକି ଆନ୍ଧ୍ର ସୀମାର 0 କିଲୋମିଟର ବର୍ତ୍ତମାନ ଆମେ ଅଛୁ। ଆର ପଟକୁ ଯଦି ଯିବେ ଏ ଆନ୍ଧ୍ରପ୍ରଦେଶର ପାର୍ବତପୁରମରୁ ଏଇଟା ଆରମ୍ଭ ହୋଇଯିବ। ଅନ୍ୟ ପକ୍ଷରେ ଫାଟୁ ସିନେରୀ ଅଞ୍ଚଳରେ ଥିବା ନିକଟସ୍ଥ ଗାଁରୁ ସିଧା ସଂଯୋଗ କରିବ ଆନ୍ଧ୍ର। 12 କୋଟି ଟଙ୍କାର ଅର୍ଥ ବିନିଯୋଗ କରି ପକ୍କା ରାସ୍ତା ଦେବ କୋଡ଼ମା ଗାଁକୁ। ଉଠିଆରେ ଆନ୍ଧ୍ରର ରାସ୍ତା, ସୀମାନ୍ତର ପ୍ରାୟ 20 ଆଦିବାସୀ ଗାଁ ପାଇଁ ପକ୍କା ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର। ମାଣ୍ଡ୍ରଲର ଏକ ପାହାଡ଼ିଆ ଗାଁ କୋଡ଼ମାକୁ ରାସ୍ତା 2.5 ଦଶନ୍ଧି ଧରି ପହଞ୍ଚି ପାରିନଥିଲା। ଲୋକଙ୍କ ବାରମ୍ବାର ଅନୁରୋଧ ପରେ ପ୍ରାୟ 6 ମାସ ପୂର୍ବରୁ ଫାଟୁ ସୁନେରୀରୁ କୋଡ଼ମାକୁ ପକ୍କା ରାସ୍ତା ପାଇଁ ଶୁଭ ଦେଇଥିଲେ ଓଡ଼ିଶାର ସର୍ବଦଳୀୟ ଟିମ୍। ହେଲେ ରାସ୍ତା ନିର୍ମାଣ ପାଇଁ ନା ପ୍ରଶାସନ ଦେଖାଇଲା ତତ୍ପରତା, ନା ରାଜ୍ୟ ସରକାର। ଏବେ ସେହି ସ୍ଥାନରେ ଆନ୍ଧ୍ର ନିର୍ମାଣ କରୁଛି ରାସ୍ତା। 6.5 କିଲୋମିଟର ଏହି ରାସ୍ତା ପାଇଁ ଏବେ 12 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଆନ୍ଧ୍ର ସରକାର। ଆପଣ ଆସିଥିଲେ, ଆପଣ ତ ଓଡ଼ିଶାର ଅଛନ୍ତି, ଏଠିକି ଆସିଲେ, ଦେଖୁଛନ୍ତି ଆନ୍ଧ୍ର ଯୋଜନା ଦେଉଛି, କେମିତି ଲାଗୁଛି ସାର୍? ଆନ୍ଧ୍ର ଯୋଜନା ଦେଉଛି, ଆନ୍ଧ୍ର ଇଏ ସୁବିଧା କରିବା ପାଇଁ ଆସିଥିଲେ ସାର୍, ସେଥିପାଇଁ ମୋତେ ଖୁସି ଲାଗୁଛି ସାର୍। ଆପଣ ଓଡ଼ିଶାର ଅଛନ୍ତି, ଆନ୍ଧ୍ରକୁ କାହିଁକି ପ୍ରଶଂସା କରୁଛନ୍ତି ସାର୍? କାହିଁକି ହେଲେ ଉନ୍ନତ ଡେଭଲପମେଣ୍ଟ କରିଛି ସାର୍। ମିଶନ କୋଟିଆକୁ ଜୋରଦାର କରିଛି ଆନ୍ଧ୍ର। ଯେଉଁଠି ଲୋଭନୀୟ ଯୋଜନା ଫେଲ୍ ମାରୁଛି, ସେ କାମ କରୁଛି ଆନ୍ଧ୍ରର କ୍ରସ୍ ମିଶନ। କୋଟିଆରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ତାଲା ପକାଇବା ପାଇଁ ଚର୍ଚ୍ଚର ବଡ଼ ଷଡ଼ଯନ୍ତ୍ରର ଖୁଲାସା ମଧ୍ୟ ହୋଇଛି। ଯଦି ଜଗନ୍ନାଥ ରହିବେ ତାହେଲେ ଓଡ଼ିଆ ଭାବବେଗ ରହିବ, ସେଥିପାଇଁ ଏହାକୁ ଭଣ୍ଡୁର କରିବା ପାଇଁ ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିଲା ମିଶନ। ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ମାଷ୍ଟର ପ୍ଲାନ୍ର ମୁଣ୍ଡି ମାରୁଛନ୍ତି ଖୋଦ୍ ଜଗନ୍। ଗୋଟିଏ ପଟେ ଆନ୍ଧ୍ର କୋଟିଆ ଦଖଲ ପାଇଁ ଷଡ଼ଯନ୍ତ୍ର କରୁଥିବା ବେଳେ ଅନ୍ୟପଟେ ପିଲାଙ୍କ 10ମ ଶ୍ରେଣୀ ବହିରେ ମାଛକୁଣ୍ଡ ଆନ୍ଧ୍ରର ବୋଲି ଲେଖାଯାଇଛି। ଏଭଳି ତ୍ରୁଟିକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଅଭିଭାବକ ମହାସଂଘ। ବଡ଼ ପ୍ରଶ୍ନ, ଶିକ୍ଷକ ଓ ଶିକ୍ଷାବିତ୍ମାନେ ଆଜି ପର୍ଯ୍ୟନ୍ତ କାହିଁକି ତ୍ରୁଟି ସଂଶୋଧନ ପାଇଁ ପ୍ରସ୍ତାବ ଦେଲେ ନାହିଁ? ଭୁଲ ତଥ୍ୟ ଲେଖିଲା କିଏ? ସେ ପାଠ୍ୟପୁସ୍ତକକୁ ଆଗରୁ ଯେଉଁମାନେ ଶିକ୍ଷା ବିଶେଷଜ୍ଞ ଶିକ୍ଷାବିତ୍ ଯେଉଁମାନଙ୍କର ଏଥିରେ ଅଭିଜ୍ଞତା ଥିଲା ସେମାନେ ଏଥିରେ ପ୍ରସ୍ତୁତରେ ଥିଲେ, କିନ୍ତୁ ବର୍ତ୍ତମାନ କିଛି ସଂସ୍ଥାକୁ ଶିକ୍ଷା ବିଭାଗର ପୁସ୍ତକକୁ ପ୍ରଣୟନ କରିବା ପାଇଁ ଦିଆଯାଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଆନ୍ଧ୍ରପ୍ରଦେଶରେ ମାଛକୁଣ୍ଡ ଗୋଟେ ଅନ୍ତର୍ଭୁକ୍ତ ହୋଇଛି, ଯାହାକି ମୁଁ ପିଲାଦିନରୁ ଜାଣିଛି ଯେ ଆମର ଡୁଡ଼ୁମା ରାଣୀ ଡୁଡ଼ୁମା ସମ୍ପୂର୍ଣ୍ଣ ରୂପରେ ଆମର କୋରାପୁଟ ଜିଲ୍ଲାର ଆଉ ଆମ ଓଡ଼ିଶାର, ତେଣୁ ଏଇ ଜିନିଷ ଏଇ ତ୍ରୁଟିଟାକୁ ମୋର ସରକାରଙ୍କ ପାଖରେ ବିନମ୍ର ନିବେଦନ, ସେ ଜିନିଷଟାକୁ ସେମାନେ ରେକ୍ଟିଫାଇ କରିକି ତ୍ରୁଟିଟିକୁ ସମାଧାନ କରିକି ତାକୁ ପୁଣି ଥରେ ଆମ ରାଜ୍ୟରେ ତାକୁ ଅନ୍ତର୍ଭୁକ୍ତ କଲେ ମୁଁ ନିଶ୍ଚିନ୍ତ ରୂପରେ ଆମ ରାଜ୍ୟ ସରକାରଙ୍କ ନିକଟରେ ଯେଉଁମାନେ ଆମର ଶିକ୍ଷା ବିଭାଗ ଅଛନ୍ତି ସେମାନଙ୍କଠାରେ ମୁଁ କୃତଜ୍ଞ ରହିବି। ଓଡ଼ିଶାର ସୀମା ଉପରେ ପଡ଼ୋଶୀଙ୍କ ଲୋଲୁପ ଦୃଷ୍ଟି, ତଥାପି ଭାଙ୍ଗୁନି ସରକାରଙ୍କ ନିଦ। କେତେବେଳେ ଓଡ଼ିଶା ମ୍ୟାପ୍ରୁ ଉଭେଇ ଯାଉଛି ଦେଓମାଳି ତ ଆଉ କେତେବେଳେ ମାଛକୁଣ୍ଡ ଆନ୍ଧ୍ରର ଦର୍ଶାଯାଉଛି। ଏଭଳି ସ୍ଥିତିରେ ବାଚସ୍ପତିଙ୍କ ରୁଲିଂକୁ ବି ସରକାର ନ ମାନିବାକୁ ନେଇ ବର୍ଷିଛନ୍ତି ବିରୋଧୀ। ମାଛକୁଣ୍ଡ ଆଜି ମାନେ ଆନ୍ଧ୍ରକୁ ଟେକି ଦିଆଗଲା ବୋଲି ଯେଉଁ ଆଜି ମଧ୍ୟ ଗଣମାଧ୍ୟମରେ ବାହାରିଛି, ଏବଂ ଆପଣଙ୍କର କୋଟିଆ ପ୍ରସଙ୍ଗ ଏବଂ ଦେଉମାଳି କଥା କହିଲେ, ଏଥିରେ ବାସ୍ତବିକ ଯେଉଁମାନେ ରିସର୍ଚ୍ଚ ପର୍ସନ୍, ଯେଉଁମାନଙ୍କର ଜ୍ଞାନ ଅଛି, ଭୌଗୋଳିକ ଜ୍ଞାନ ଅଛି, ସେମାନଙ୍କୁ ଦାୟିତ୍ୱ ନ ଦେଇକରି ଯେଉଁମାନଙ୍କର ଜ୍ଞାନ ନାହିଁ ସେ ଲୋକଙ୍କୁ ଦାୟିତ୍ୱ ଦେଲେ ଏଭଳି ଅବସ୍ଥା ହେବ। ସରକାର ଜାଣିପାରୁନାହାନ୍ତି ଦେଉମାଳି ଉପରେ ଲୋଲୁପ ଦୃଷ୍ଟି ଆନ୍ଧ୍ର ରହିଛି, ସରକାର ବୁଝିବା ଦରକାର, ବାଚସ୍ପତିଙ୍କ ରୁଲିଂକୁ ମାନିବା ଦରକାର। ଯଦି ବାଚସ୍ପତିଙ୍କ ରୁଲିଂକୁ ମାନିବେନି ତାହେଲେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଯେଉଁଟା କାର୍ଯ୍ୟାନୁଷ୍ଠାନ ହେବ। ଅସୁରକ୍ଷିତ ସୀମା, ଆନ୍ଧ୍ରର ଦାଦାଗିରି, ଓଡ଼ିଶା ସରକାର ଚୁପ୍। ଓଡ଼ିଶାର ଅଂଶ ଚାଲିଗଲାଣି ଆନ୍ଧ୍ରର କବ୍ଜାକୁ, ହେଲେ କେବେ ଭାଙ୍ଗିବ ସରକାରଙ୍କ ନିଦ ତାହାକୁ ନେଇ ଉଠିଛି ପ୍ରଶ୍ନ। ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।